ହଇରେ ଏତେ ସମୟ ବସିକି ଏଠି କ'ଣ କରୁଛୁ? ସମୟ ଠାରୁ ପ୍ରତିଶୋଧ ନେଉଛି। କେମିତି? ସମୟ ମୋତେ ବର୍ବାଦ କରିଦେଲା, ଏବେ ମୁଁ ବସି ସମୟକୁ ବର୍ବାଦ କରୁଛି। କି ଘର ଛୁଆ କ'ଣ ତୁ ହେଲୁ ରେ? କୁଆଡ଼େ ଯାଇଥିଲ? ସାର୍ ଚୁଟି କାଟିବାକୁ ଯାଇଥିଲି। ଅଫିସ ଟାଇମରେ କେମିତି ଚୁଟି କାଟିବାକୁ ପଳଉଛ? ସାର୍ ଚୁଟି ତ ଅଫିସ ଟାଇମରେ ବି ବଢୁଛି ନା। ତମେ ଘରେ ଯେତେବେଳେ ରହୁଛ ସେତେବେଳେ ବି ତମ ଚୁଟି ବଢୁଥିବ। ସାର୍ ସେଇଥିପାଇଁ ତ ପୁରା ଲଣ୍ଡା ହେଲିନି। ଅଫିସ ଟାଇମରେ ଯେତିକି ବଢିଛି ସେତିକି କାଟିକି ଆସିଛି। ଇରେ ସାଙ୍ଗ, ଏ କୁକୁଡ଼ାକୁ ଭଗବାନ ଛୋଟିଆ ଛୋଟିଆ ଗୋଡ଼ କାହିଁକି ଦେଲେ? ଭଗବାନ ଯଦି ତାକୁ ବଡ଼ ବଡ଼ ଗୋଡ଼ ଦେଇଥାନ୍ତେ, ତୁ କ'ଣ ଅଣ୍ଡା ଖାଇପାରିଥାନ୍ତୁ? ଅଣ୍ଡା କାହିଁକି ଖାଇପାରିନଥାନ୍ତି? ସିଏ ଯେତେବେଳେ ଅଣ୍ଡା ଦେଇଥାନ୍ତା, ଅଣ୍ଡା ତ ତଳେ ପଡ଼ି ଫାଟି ଯାଇଥାନ୍ତା। ଆଉ ତୁ କ'ଣ ଖାଇଥାନ୍ତୁ? ଚୋପା। ଦେଖ, ଆଜି ମୁଁ ଗୋଟେ ଏମିତିକା ରୋବଟ ଘରକୁ ଆଣିଛି ଯେ ଯିଏ ବି ମିଛ କଥା କହିବ ଇଏ ତାକୁ ଠୋ କିନି ଗୋଟେ ଚଟକିଣି ବସେଇବ। ବାବା ମୁଁ ଆଜି ସ୍କୁଲ ଯିବିନି, ମୋ ପେଟ କାଟୁଛି। ଦେଖିଲୁ, ମିଛ କଥା କହିଲୁ ବୋଲି ଚଟକଣା ଖାଇଲୁ। ମୁଁ ଯେତେବେଳେ ତୋ ବୟସରେ ଥିଲି କେବେ ମିଛ କଥା କହୁନଥିଲି। ତମରି ପୁଅ ପରା। ଆରେ ସାଙ୍ଗ, ନଈ ପାଣି ଭାରି ଥଣ୍ଡା ଲାଗୁଛି, ଚାଲୁନୁ ଗାଧେଇବା। ନାଇଁ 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 ନାଇଁ, ମୁଁ ଜମା ସେ ପାଣିକୁ ଯିବି ନାହିଁ। କାହିଁକି ଯିବୁନି? ମୁଁ ଠାକୁରଙ୍କ ପାଖେ ଶପଥ କରିଛି, ଯେପର୍ଯ୍ୟନ୍ତ ମୁଁ ପହଁରା ନ ଶିଖିଛି ସେ ପର୍ଯ୍ୟନ୍ତ ମୁଁ ପାଣିକି ଯିବିନି। ଶୁଣ, ତମେ ପକେଟ ମାର କରୁଥିବାରୁ ତମକୁ ଦଣ୍ଡ ସ୍ୱରୂପ 1000 ଟଙ୍କା ଜୋରିମାନା କରାଗଲା। ଆଜ୍ଞା, ମୁଁ ତ 7 ଦିନ ହେଲା ଜେଲରେ ଅଛି। ମୋ ପାଖେ ଏତେ ଟଙ୍କା ଆସିବ କୋଉଠୁ? ମତେ 1 ଘଣ୍ଟା ପାଇଁ ଟିକେ ଷ୍ଟେସନ ଆଡେ ଛାଡ଼ନ୍ତୁ। ତୋ ଗାଡ଼ିର ଲାଇଟ୍ କାହିଁ ନାହିଁ? ଆଜ୍ଞା, ଚାରିଆଡେ ତ ଏତେ ଲାଇଟ୍ ଜଳୁଛି, ଗାଡିରେ ଆଉ ଲାଇଟ୍ ଜଳିବାର କ'ଣ ଦରକାର? ଆରେ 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 ଆରେ, ମୋ ଚକାରୁ କାହିଁକି ପମ୍ପ ଖୋଲିଦେଲେ? ଧନ, ଚାରିଆଡେ ତ ଏତେ ପବନ ଅଛି, ତାହେଲେ ଚକାରେ କ'ଣ ପବନ ଦରକାର? ଡାକ୍ତର ବାବୁ, ଆପଣ ଇଏ ଫୁଲମାଳ ନେଇ ଅପରେସନ ପାଇଁ କାହିଁକି ଆସିଛନ୍ତି? କଥା କ'ଣ କି, ଆଜି ମୋର ପ୍ରଥମ ହାର୍ଟ ଅପରେସନ। ଯଦି ସଫଳ ହେଇଗଲି ଫୁଲମାଳଟା ମୋ ବେକରେ ପଡ଼ିବ, ଆଉ ଯଦି ବିଫଳ ହେଇଗଲି ତମ ବେକରେ ପଡ଼ିବ। ଆଉ ଆରେ, ତୋ ମୁଣ୍ଡ ଖରାପ ହେଇଗଲା କି? ଗଛରେ ଓଲଟା କାହିଁକି ଓଳିଛୁ? କଥା କ'ଣ କି, ମୁଁ ମୁଣ୍ଡ ବିନ୍ଧା ବଟିକାଟା ଖାଇଛି। ବଟିକାଟା କାଳେ ମୁଣ୍ଡକୁ ନ ଯାଇ ପେଟକୁ ପଳେଇବ, ସେଥିପାଇଁ ଏଠି ଓଲଟା ଓଳିଛି। देख सांग, तू जदि एमती दिन राति बसी मद पीबू, दिने ना दिने तो लिभर टा डैमेज हो जीवो। आज तते मद आम पई केते क्षतिकारक बुझौची। देख, गोटे गिलास रे मु पानी रखिली, आ गोटे गिलास रे मद रखिली। एबे पानी गिलास रे गोटे पकोटे पकेइली, आउ मद गिलास रे आउ गोटे पको पकेइली। कौन देखुचु? अरे कहूनु, कह। जो पकोटा पानी रे अछि से बंचिछि, आउ जे मदरे पड़ी जाइतिला से सफा हो जाइछि। एथिरु कौन शिखिलु? डेली मद पीले आम पेटरे थिबा सबु पोक सफा हो जिवे।